ନମସ୍ତେ ଦର୍ଶକ ବନ୍ଧୁ, ସ୍ୱାଗତ ମୋର ଭିଡ଼ିଓକୁ। ମୁଁ ମୋ ଭିଡ଼ିଓ ମାନଙ୍କରେ ବିଭିନ୍ନ ମନ୍ଦିର, ମଠ, ଆଶ୍ରମ ଏ ସମ୍ପର୍କିତ କଥାବସ୍ତୁ ଉପରେ ମୁଁ ମୋ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରୁଥିଲି। କେତେକ ଯୁବ ଦର୍ଶକ ଓ ଶ୍ରୋତାଙ୍କ ଅନୁରୋଧ କ୍ରମେ ମୁଁ ପ୍ରେମ ଉପରେ ଏଇ ଭିଡ଼ିଓଟି ବନେଇଛି। ଏ ହେଉଛି ତୃତୀୟ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୋର ଏ ଭିଡ଼ିଓର ନିର୍ଯ୍ୟାସ ହେଉଛି ଡାଇରୀ ଭିତରେ ପ୍ରେମର ଆତ୍ମକାହାଣୀ। ଡାଇରୀ ଭିତରେ ପ୍ରେମର ଆତ୍ମକାହାଣୀ। ମୁଁ ପ୍ରେମ, ମୁଁ ଲୁଚି ରହେ ମନର ଭିତରେ, ପ୍ରକାଶେ ନା ନିଜର ଭାବକୁ। କାଳେ କିଏ ଜାଣିନେବ ମୋ ମନର ଭବ୍ୟ ଦୁର୍ବଳତାକୁ, ତେଣୁ ପ୍ରକାଶେ ନା ନିଜର ଭାବକୁ। ମୁଁ ଏକ ଜୈବିକ ଆକର୍ଷଣ ମନ ଓ ଦେହ ପାଇଁ, ରୂପରୁ ରୂପାନ୍ତର ଯାଏ। ମୋ ଭାବକୁ ବୁଝି ନାହିଁ କେହି ମନ ଓ ଦେହ ପାଇଁ। ମୁଁ ମନ ଓ ଦେହ ପାଇଁ ମୁଁ ପ୍ରକାଶ ଏହି ଭାବନାକୁ ମୋର, କେବେ କଥାରେ କହି, କେବେ ଲେଖାରେ, କେବେ ଆଚରଣରେ। ମନେ ଯାହା ଭାବୁଥାଏ ମୁହିଁ, ମୋ ଭାବକୁ କିଏ ବୁଝୁ ବା ନ ବୁଝୁ କେହି। ମୁଁ ଯେବେ ଏକତରଫା ଥାଏ, ମୁଁ ଯେବେ ଏକତରଫା ଥାଏ, ବୁଝେ ନା ମୋ ପ୍ରେମିକା ମୋ କଥାକୁ, ବୁଝୁ ବା ନ ବୁଝୁ। ତାଙ୍କ ପାଇଁ ମୁଁ ନିଶ୍ଚୟ ଭାବିବି ଆଉ ଭାବୁଥିବି, ସେ ଜାଣିପାରୁଥିବେ ମନ ମୋର ତାଙ୍କୁ ପାଇବାରେ ହଜୁ। ପ୍ରେମିକା ମୋର ବୁଝୁ କି ନ ବୁଝୁ, କିନ୍ତୁ ମୁଁ ଭାବେ ମୁଁ ତାଙ୍କୁ ପାଇବାକୁ ମୋର ଭାବନା ତାଙ୍କ ପାଇଁ ହଜୁ। ଏ ହେଉଛି ପ୍ରେମ ଉପରେ ବା ପ୍ରେମର ଆତ୍ମକାହାଣୀ।